ବିଜେଡି ବିଡିଓ ବିଜେପି ସମର୍ଥକଙ୍କୁ ହରାଇଦେଲେ, ବିଜେଡିକୁ ଜିତାଇଲେ, ଜିତିଲେ ଜଣେ, ନୋଟିସରେ ଜିତାଇ ଦେଲେ ଆଉ ଜଣଙ୍କୁ। ବିଡିଓଙ୍କୁ ଘେରିଲେ ସ୍ଥାନୀୟ ଲୋକେ। ଉତ୍ତେଜନା ପରେ ବଦଳିଲା ନୋଟିସ। ଷଡ଼ଯନ୍ତ୍ର ପଛରେ ବିଜେଡି ବିଧାୟକ ପ୍ରମୋଦ ମଲ୍ଲିକଙ୍କ ହାତ ସନ୍ଦେହ। ଏ ଦୃଶ୍ୟ ହେଉଛି ନିଆଳି କଣ୍ଟାପଡ଼ା ବ୍ଲକ ଅଫିସର। ବିଡିଓ ସନ୍ତୋଷ କୁମାର ପତିଙ୍କୁ ଘେରିଛନ୍ତି ସ୍ଥାନୀୟ ଲୋକେ। କାରଣ ହେଉଛି ଜିତିଥିବା ପ୍ରାର୍ଥୀଙ୍କ ବଦଳରେ ପରାଜିତ ପ୍ରାର୍ଥୀଙ୍କୁ ବିଜୟୀ ଘୋଷଣା କରିଦେଇଥିଲେ ବିଡିଓ ମହାଶୟ। ପୁରା ଘଟଣା କିଛି ଏହିଭଳି। ପୁରାଢ଼ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଭାବେ ବିଜେପି ସମର୍ଥିତ ପ୍ରାର୍ଥୀ ସୌଦାମିନୀ ରାଉତ ବିଜୟ ଲାଭ କରିଥିଲେ। ସେ କୈକେଇ ମହାପାତ୍ରଙ୍କୁ 174 ଖଣ୍ଡ ଭୋଟରେ ହରାଇଥିବା ମାଇକ୍ ଯୋଗେ ଘୋଷଣା ବି ହେଲା। ହେଲେ ଘୋଷିତ ତାଲିକାରୁ କିନ୍ତୁ କୈକେଇ ମହାପାତ୍ରଙ୍କ ନାଁ ଦେଖି ସ୍ଥାନୀୟ ଲୋକଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଥିଲା। ସ୍ଥାନୀୟ ଲୋକେ ବ୍ଲକ ଅଫିସ ଘେରାଉ କରିବା ସହିତ ବିଡିଓ ସନ୍ତୋଷ ପତିଙ୍କୁ ଜବାବ ମାଗିଥିଲେ। ତେବେ ବିଡିଓ ଏହାକୁ ତ୍ରୁଟି ବୋଲି କହି ପୁଣି ଥରେ ନୂଆ ତାଲିକା ପ୍ରକାଶ କରିଥିଲେ, ଯେଉଁଥିରେ ସୌଦାମିନୀ ରାଉତଙ୍କୁ ବିଜୟୀ ଦର୍ଶାଯାଇଥିଲା। ତେବେ ବଡ଼ ପ୍ରଶ୍ନ, କିଏ କରିଥିଲା ଷଡ଼ଯନ୍ତ୍ର? ବିଜୟୀ ବିଜେପି ସମର୍ଥିତ ପ୍ରାର୍ଥୀଙ୍କୁ ହରାଇବା ପାଇଁ କିଏ କରିଥିଲା ଚକ୍ରାନ୍ତ? ସ୍ଥାନୀୟ ବିଜେଡି ବିଧାୟକ ପ୍ରବୋଦ ମଲ୍ଲିକଙ୍କ ଇସାରାରେ ଏଭଳି କରିଥିଲେ କି ବିଡିଓ? ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।